କୁମାର ପୂର୍ଣ୍ଣମୀ ଅବସରରେ ଅକ୍ଷୟଧାମ ଗୋଡ଼ବଡ଼ ସାହିଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅନୁଷ୍ଠାନର ସଦସ୍ୟମାନଙ୍କ ଦ୍ୱାରା ନାଟକ ପରିବେଷଣ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ 8 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ନାରାୟଣ ପଟ୍ଟନାୟକ, ଦୁର୍ଗା ପ୍ରସାଦ ମହାପାତ୍ର, କାମାକ୍ଷା ପ୍ରସାଦ ମିଶ୍ର, ଗୋପୀନାଥ ମହାସ୍ୱର ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ଅନୁଷ୍ଠାନର କୁନିକୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଅନୁଷ୍ଠାନର ସଦସ୍ୟମାନଙ୍କ ଦ୍ୱାରା ନାଟକ ରାକ୍ଷୀ ଦେଇଗଲା ଆଖିରେ ଲୁହ ପରିବେଷଣ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଦସ୍ୟ ଚିତ୍ତରଞ୍ଜନ ଦାସ, ଲକ୍ଷ୍ମୀପ୍ରିୟା ପାତ୍ର, ସଞ୍ଜୟ କୁମାର ମହାପାତ୍ର, କୁମାରୀ ସାହୁ, ସବିତା ମାଳ, ବାବୁ ସ୍ୱାଇଁ, ବାପି ବରାଳ, ଦୀପ୍ତିରେଖା ସାହୁ, ସୁନୀଲ ସାହୁ, ଆଶିଷ ପଣ୍ଡା, ଦେବସ୍ମିତା ଚୌଧୁରୀ ପ୍ରମୁଖ ପରିଚାଳନା କରିଥିଲେ। କଳାକାର ପିଲାମାନଙ୍କୁ ଅଛନ୍ତି ସାହି ବାସିନ୍ଦାମାନେ ସମସ୍ତ ଏବଂ ସମସ୍ତ ମାମାନଙ୍କୁ ଉଦ୍ୟମେ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ସମସ୍ତଙ୍କ ସହଯୋଗରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏଇ ଅନୁଷ୍ଠାନ ଦୀର୍ଘ 15 ବର୍ଷ ହେଲା ପ୍ରତିବର୍ଷ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଆସୁଅଛି। ଆଉ ଏଠି ଆମର ବହୁତ ପ୍ରକାର ଲୋକ ଏଠି ଅଛନ୍ତି, ବିଭିନ୍ନ ଓଡ଼ିଆ ଲୋକ ଅଛନ୍ତି, ବେଙ୍ଗଲୀ ଲୋକ, ତେଲୁଗୁ ଲୋକ ବି ଅଛନ୍ତି। ସେମାନେ ଏଠି ବହୁତ ଭରପୁର ତାଙ୍କ ପିଲାମାନେ ବହୁତ ଉପଭୋଗ କରୁଛନ୍ତି, ଏପରିକି ମଧ୍ୟ ମାନେ ଏମିତି ବହୁତ ବଡ଼ ବଡ଼ ଲୋକ ବି ଏଠାକୁ ଆସିଛନ୍ତି। ଆଜି ଆମର ଏହି ଅନୁଷ୍ଠାନରେ ଅତିଥି ହୋଇଥିଲେ ଆମର ଏକ୍ସ କାଉନସିଲର ଶ୍ରୀ ନାରାୟଣ ପଟ୍ଟନାୟକ ମହୋଦୟ, ଏବଂ ତା ସହିତ ଆମର 2 ଜଣ ଆଇନଜୀବୀ ଥିଲେ, ଆମର କାମାକ୍ଷା ପ୍ରସାଦ ମହାପାତ୍ର ଏବଂ ଦୁର୍ଗା ପ୍ରସାଦ ମିଶ୍ର। ତତ୍ସହିତ ଆମର ଏଠି ମହାସ୍ୱର ନିଯୋଗର ଜଣେ ସେବାପତି ମଧ୍ୟ ଏଠାରେ ଉପସ୍ଥିତ ଥିଲେ, ସେ ହେଉଛନ୍ତି ଗୋପୀନାଥ ମହାସ୍ୱର ମହୋଦୟ। ତାଙ୍କ ତତ୍ତ୍ୱାବଧାନରେ ଏଠି ଆମର ସଂସ୍କୃତିରେ କାର୍ଯ୍ୟ ଚାଲୁଅଛି। ତା ସହିତ ଆମର ଏଠି ପ୍ରତିବର୍ଷ ଗୋଟିଏ ଛୋଟିଆ ଯାତ୍ରା ବି ଆମେ କରୁଛୁ, ଯେଉଁଟାକି ଆର୍ଥିକ ପୌରାଣିକ ନ ହୋଇ ମଧ୍ୟ ଆଧୁନିକ ଯାତ୍ରା ଯେଉଁ ଗଣନାଟ୍ୟରୁ ଆମେ ସମୃଦ୍ଧ କରିଛୁ। ସେଥିରୁ ଆମର ନିର୍ଦ୍ଦେଶକ ଅଛନ୍ତି ଆମର ସଞ୍ଜୟ କୁମାର ମହାପାତ୍ର ମଧ୍ୟ, ସେ ଆମକୁ ତାଙ୍କ ତତ୍ତ୍ୱାବଧାନରେ ସେ ଯେମିତି ଡିରେକ୍ସନ୍ ଦିଅନ୍ତି ସେହି ହିସାବରେ ଆମର ବହୁତ ପିଲା ଏଠି ଅଭିନୟ କରନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମଟା ହେଉଛି ବହୁତ ଛୋଟ ପିଲା ନାଚ ସହିତ ଆମର ପୌରାଣିକ ନାଟକ ବି ହେଉଛି, ଯେଉଁଟା ଆଜି ବି ଆଜି ହେଲା ରାକ୍ଷୀ ବିଜୟ ହେଲା ଆଖି ବିଜୟ ହେଲେ ଛୋଟ ଛୋଟ କଳାକାର ନେଇକି ଆମେ ଯେଉଁ ପରିଚୟ ହେଲେ ସେମାନେ ଆମେ ଯେଉଁ କଷ୍ଟ ଅନୁଭୂତି କରୁଛନ୍ତି ତା'ର ମଧ୍ୟ ମୋତେ ଭଲ ଲାଗେ। ଏତିକି କହିବି।